অবতার লীলা সংসারে হে কৃষ্ণ দেবকী নন্দন বসুদেব দুঃখ হারি। জয় শ্রীকৃষ্ণ। କଳା ହେଉଛି ଭଗବତ ପ୍ରଦତ୍ତ। କୁହାଯାଏ ସରସ୍ୱତୀଙ୍କର କରୁଣା ନହେଲେ ନୃତ୍ୟ ବାଦ୍ୟ ଗୀତ ଏସବୁର ପରିକଳ୍ପନା ଅସମ୍ଭବ। ଆଜି ଆମ ସହିତ ସେଭଳି ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଅଛନ୍ତି, ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ବାରିକ ମହୋଦୟ, କୃଷ୍ଣଲୀଳା ଲୋକନୃତ୍ୟ ସଂଘର ବରେଣ୍ୟ ଉପଦେଷ୍ଟା ତଥା ନାରଦପୁର ସଂକୀର୍ତ୍ତନ ମଣ୍ଡଳୀର ବରିଷ୍ଠ ସଂକୀର୍ତ୍ତନ କଳାକାର। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ। ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଅଖିଳ ବାବୁ ଏକାଧାରରେ ମୃଦଙ୍ଗ, ଝାଞ୍ଜ, ଦାସକାଠିଆ ଏବଂ ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରିପାରନ୍ତି। ମୁଁ ରଖିବି ସର୍ବପ୍ରଥମେ ତାଙ୍କର ଯେଉଁ ମୃଦଙ୍ଗ ଅଛି ଟିକେ ମୃଦଙ୍ଗ ପରିବେଷଣ କରିକି ଆମମାନଙ୍କୁ ଶୁଣେଇବେ। ଖୁବ୍ ସୁନ୍ଦର। ଯାହା ଭଗବାନ ଆପଣଙ୍କୁ ଏ ମୃଦଙ୍ଗ ବାଦନ କଳା ଦେଇଛନ୍ତି। ମୃଦଙ୍ଗ ବାଦନ ସାଙ୍ଗରେ ଆପଣ ଖୁବ୍ ସୁନ୍ଦର ସଙ୍ଗୀତ ପରିବେଷଣ କରନ୍ତି, ତାଳ ମଧ୍ୟ କରନ୍ତି ଏବଂ ଦାସକାଠିଆ ମଧ୍ୟ କରନ୍ତି। ପରବର୍ତ୍ତୀ ସମୟରେ ଆମେ ସବୁଥିରୁ ଟିକେ ଟିକେ ଦେଖିବା। ତେବେ ସର୍ବପ୍ରଥମେ ଟିକେ ଆଲୋଚନାକୁ ଯିବା। ଆପଣଙ୍କର ବର୍ତ୍ତମାନ ବୟସ କେତେ ଅଖିଳ ବାବୁ? ମୋର ବର୍ତ୍ତମାନ ବୟସ ହେଲା 68 ବର୍ଷ। এই କେତେ ବର୍ଷ ବୟସରୁ ଆପଣ এই କଳା ପ୍ରତି ଆଗ୍ରହୀ ଥିଲେ ଏବଂ କଳା ସାଧନା ଶିକ୍ଷା କରିଥିଲେ? କେତେ ବର୍ଷ ବୟସରୁ ଆରମ୍ଭ କରିଥିଲେ? ମୋର ଏଇ କଳା ପ୍ରତି ଆଜ୍ଞା ବାଲ୍ୟ ସମୟରୁ 12 ବର୍ଷ ସମୟରୁ ମୋର ଦୁର୍ବଳତା। ମୁଁ ଏଇ ସଙ୍ଗୀତ ଶୁଣେ ଏବଂ ଅନୁକରଣ କରିକି ମୁଁ ଏ କଳାକୁ ଆଦରିଛି। ଆପଣ ଯେତେବେଳେ ଶିକ୍ଷା ଆରମ୍ଭ କଲେ, ପ୍ରଥମେ ବାଦ୍ୟ ଶିକ୍ଷା ଆରମ୍ଭ କରିଥିଲେ ନା ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ ନା ଦାସକାଠିଆ ଆରମ୍ଭ କରିଥିଲେ? କେଉଁଟା ଶିକ୍ଷା ଆରମ୍ଭ କରିଥିଲେ ଏବଂ କାହାକୁ ଗୁରୁ କରିଥିଲେ, କାହା ପାଖରୁ ଶିଖିଥିଲେ? ମୁଁ ପ୍ରଥମେ ବାପା ଥିଲେ ମୋର ପୂଜ୍ୟ ଗୁରୁ। ସେ ସଂକୀର୍ତ୍ତନ ସମାଜର ଗାୟକ ଥିଲେ। ତାଙ୍କ ପାଖରୁ ମୁଁ କିଛି ଶିକ୍ଷା କଲି। ତାଙ୍କୁ ଆଲୋଚନାକୁ ଯିବା। ମୁଁ ଆଉ ଟିକେ ନିବେଦନ ରଖିବି ଅଖିଳ ବାବୁଙ୍କୁ, ତାଙ୍କ ସୁମଧୁର କଣ୍ଠରୁ ପଦେ ଅଧେ ଆମକୁ ଗାଇ ଶୁଣେଇବେ। ନିଶ୍ଚିତ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ ହାରି ଗରବ ଗଞ୍ଜନ হে বিশ্ববন্দন গর্ভ গঞ্জন হে বিশ্ববন্দন শঙ্খ চক্র গদাধারী জয় হে কৃষ্ণ দেবকী নন্দন বসুদেব দুঃখ হারি ক্ষীর সঙ্গে প্রাণ সুশীল আপন ভূত নামলা চিৎকারী কুবুজাকু ধন্য কল পরম ব্রহ্ম কুবুজাকু ধন্য কল পরম ব্রহ্ম হইলা সুন্দরী নারী জয় হে কৃষ্ণ দেবকী নন্দন বসুদেব দুঃখ হারি। ବାଃ, ଖୁବ୍ ସୁନ୍ଦର, ଅତି ଚମତ୍କାର। ଆଚ୍ଛା, ଆପଣ ଏଇ ଯେଉଁ ଏକାଧାରରେ ମୃଦଙ୍ଗ ବଜାଉଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି, କେତେ ବର୍ଷ ହେଇଗଲାଣି ଏ କଳାକୁ ଆପଣ ସାଧନା ଜାରି ରଖିଛନ୍ତି? କେବେ କଳା ସାଧନା ଭିତରେ ପାରିବାରିକ ପ୍ରତିବନ୍ଧକ ଆସିନି? ନିଶ୍ଚିତ ଆସିଛି ଆଜ୍ଞା। ଏ ପାରିବାରିକ ପ୍ରତିବନ୍ଧକକୁ ମୁଁ ଏଡ଼େଇ ଦେଇ ମୁଁ ଏ କଳା ପ୍ରତି ଆଦରି ମୁଁ ଆଜ୍ଞା
ସବୁ ଧନ୍ଦା ଛାଡ଼ି ଦେଇ ଘରର ପାରିବାରିକ ସମସ୍ୟା ଯେତେ ଥିଲେ ବି ମୁଁ ଛାଡ଼ି ଦେଇକି ଯୁଆଡ଼େ ହେଲେ ବି ପଳାଏ। ଆଚ୍ଛା ଆପଣ ଇଏ ତ କଳା ଜଗତ ଗଲା, ଆଜ୍ଞା। ବ୍ୟକ୍ତିଗତ ବୃତ୍ତିଗତ ଜଗତରେ କ'ଣ କାମ କରନ୍ତି? ପରିବାର ପ୍ରତିପୋଷଣ କେମିତି କରନ୍ତି? ଆପଣଙ୍କର ପୁଅ ଝିଅ କେତେ? ମୋର ପୁଅ ହେଲା ଗୋଟିଏ ପୁଅ, 2ଟି ଝିଅ। ଆଉ ମୁଁ କେବଳ ଆଜ୍ଞା ଚାଷୀ ମୂଲିଆ ଲୋକ। ଚାଷ ବି ସେମିତି ସେତେ ବେଶୀ ଜୋର ନୁହଁ, ସ୍ୱଳ୍ପ ଜମି ଭିତରେ ମୁଁ ଚାଷ କରି ମୋର ପରିବାର ପ୍ରତିପୋଷଣ କରେ। ଆଉ ଏ କଳାରୁ ଯେଉଁ 2 ପଇସା ମିଳେ ତା ଭିତରେ ବି ନେଇକି ମୁଁ ପରିବାରରେ ଲଗାଏ। ବହୁତ ବହୁତ ଧନ୍ୟବାଦ। ଆପଣ ଇଏ ତ ଆମେ ଦେଖୁଥିଲୁ ଆପଣ ମୃଦଙ୍ଗ ବଜାଉଛନ୍ତି, ଖୁବ୍ ସୁନ୍ଦର ସଙ୍ଗୀତ ମଧ୍ୟ ପରିବେଷଣ କରୁଛନ୍ତି। ଆପଣ କୃଷ୍ଣଲୀଳା ବା ରାସ ସଂକୀର୍ତ୍ତନ ସାଙ୍ଗରେ ଜଡ଼ିତ ଅଛନ୍ତି, କୃଷ୍ଣଲୀଳା ଲୋକନୃତ୍ୟ ସଂଘ ସାଙ୍ଗରେ ଜଡ଼ିତ ଅଛନ୍ତି। ଏ ଯେଉଁ ତାଳ ହୁଏ ସଂକୀର୍ତ୍ତନରେ ଟିକେ ସମ୍ୟକ ତାଳରୁ ଆପଣଙ୍କର ଟିକେ ଦେଖିଥାନ୍ତେ ଆମେ। ଦଶ ତାର ଲୀଳା ସଂସାରେ ବିଖ୍ୟାତ, ଭଜେ ନିର ଜନ ଦାସ ଶଙ୍ଖ ଚକ୍ର ହସ୍ତ। ଦଶ ତାର ଲୀଳା ସଂସାରେ ବିଖ୍ୟାତ, ଭଜେ ନିର ଜନ ଦାସ ଶଙ୍ଖ ଚକ୍ର ହସ୍ତ। ଧନ୍ୟବାଦ ଧନ୍ୟବାଦ, ଖୁବ୍ ଚମତ୍କାର। ଆଚ୍ଛା ଅଖିଳ ବାବୁ, ଆଜ୍ଞା। ଆପଣମାନେ କଳାକୁ ନିଜର ବ୍ରତ କରିଛନ୍ତି, କଳାରେ ବ୍ରତୀ ହେଇଛନ୍ତି, ଆଜ୍ଞା। ସଂସ୍କୃତିରେ ବ୍ରତୀ ହେଇଛନ୍ତି। ଆଜ୍ଞା। ସରକାର ବିଭିନ୍ନ ଯୋଜନା କରିଛନ୍ତି କଳାକାର ମାନଙ୍କ ପାଇଁ। ଆପଣଙ୍କ ପାଖରେ ସେ ଯୋଜନା ପହଞ୍ଚିଛି କି ନାଇଁ ଟିକେ ଦର୍ଶକ ମାନଙ୍କୁ ଜଣାଇବା। ସେ ଯୋଜନା ଆଜ୍ଞା ପହଞ୍ଚିଛି। ଯେତେବେଳେ ପିଠା କାର୍ଯ୍ୟକ୍ରମ ହେଇଥିଲା ଆମକୁ ସବୁ ବିଜ୍ଞାପନ ଆସିଥିଲା, ସେ ବିଜ୍ଞାପନରେ ଆମେ ଆପ୍ଲାଏ କରିଥିଲୁ। ଯାହା ହଉ ପ୍ରଭୁଙ୍କ ଦୟାରୁ ଆଜି ସେ ସଫଳ ହେଇଛି ଏବଂ ଆମେ ସରକାରଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ 2000 ଟଙ୍କା ଭତ୍ତା ପାଉଛୁ, କଳାକାର ଭତ୍ତା। କୀର୍ତ୍ତନ ସାଙ୍ଗରେ ପାଲା ଏବଂ ଦାସକାଠିଆ ମଧ୍ୟ କରନ୍ତି। ଆଜ୍ଞା। ମୁଁ ନିବେଦନ ରଖିବି ଦାସକାଠିଆ ବଜେଇକି ପଦେ ଅଧେ ଶୁଣେଇବେ ଆମକୁ। ଆଜ୍ଞା। ଜୟ ଜଗନ୍ନାଥ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ ହାରି, ଗୌରବ ଗଞ୍ଜନ ହେ ବିଶ୍ୱବନ୍ଦନ, ଗୌରବ ଗଞ୍ଜନ হে বিশ্ববন্দন, শঙ্খ চক্র গদাধারী, জয় হে কৃষ্ণ দেবকী নন্দন বসুদেব দুঃখ হারি। ক্ষীর সঙ্গে প্রাণ শোষিল আপন, পুতনা মলা চিৎকারী, কুবুজাকু স্পর্শ কল ঋষিকেশ, কুবুজাকু স্পর্শ কল ঋষিকেশ, হইলা সুন্দরী নারী, জয় হে কৃষ্ণ দেবকী নন্দন বসুদেব দুঃখ হারি। ବଢ଼ିଆ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଦୁର୍ଘଟଣାର ଶିକାର ହେଇ ଆପଣଙ୍କର ଜୀବନ ଚଲାପଥରେ ଅଧା ବାଟରୁ ଜୀବନସାଥୀ ହାତ ଛାଡ଼ିଦେଲେ, ଆର ପାରିକୁ ଚାଲିଗଲେ। ଆଜ୍ଞା। ବର୍ତ୍ତମାନ କଳା ସଂସ୍କୃତିକୁ ସାଥୀ କରି ଆଜ୍ଞା। ଆପଣ ବାଟ ଚାଲୁଛନ୍ତି। ଆଜ୍ଞା। କୃଷ୍ଣଲୀଳା ଲୋକ ନୃତ୍ୟ ସଂଘ କେନ୍ଦୁଝରର ବରିଷ୍ଠ ଉପଦେଷ୍ଟା ଅଛନ୍ତି। ଏ କଳା ସଂସ୍କୃତି ନେଇକରି ଭବିଷ୍ୟତ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଟିକେ ରଖନ୍ତୁ। ଭବିଷ୍ୟତ ପାଇଁ ଆଉ ବାର୍ତ୍ତା କ'ଣ କି ସାର୍, ଏଇଟା ହେଉଛି ଏ କଳା ନେଇକି, ଆଉ ଏ କଳା ଦ୍ୱାରା ହିଁ ମଣିଷକୁ ଆନନ୍ଦ ଦିଏ। ଏଣୁ ମୁଁ ସବୁ ଦୁଃଖକୁ ଏଇ କଳା ନେଇକି ଆଜ୍ଞା ସବୁ ଦୁଃଖକୁ ଭୁଲି ଯାଇ ଏ କଳା ଭିତରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘରେ ଯୋଗ ଦେଇ ମୁଁ ଏସବୁ ଦୁଃଖ ଦୁର୍ଦ୍ଦଶାକୁ ସବୁ ଭୁଲି ଯାଇଛି। ଆଉ ମୋର ଏତିକି ନିବେଦନ ଯେ ପ୍ରଭୁ ମୋତେ ଏଇଆ ହିଁ କରିଥାନ୍ତୁ, ମୁଁ ଏଇ କଳାକୁ ଆଦରି ମୁଁ ଏ
ସଂସାରରୁ ବିଦାୟ ନେବି। ବହୁତ ବହୁତ ଧନ୍ୟବାଦ।